ନମସ୍କାର ଫ୍ରେଣ୍ଡସ୍, ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରାନୀ ହୋମ୍ କୁକିଂ ଚ୍ୟାନେଲରୁ। ଆଜି ମୁଁ ବନେଇବି ଓଡ଼ିଶାର ପାରମ୍ପରିକ ପିଠା ଆରିସା ପିଠା। ଏକଦମ କ୍ରିସ୍ପି ଏବଂ ଭିତରୁ ଏକଦମ କୁଡ଼ୁମୁଡ଼ିଆ। ଗୋଟିଏ ଖାଇଲେ ଚାରୋଟି ଖାଇବାକୁ ଇଚ୍ଛା ହେବ। ତେଲ ବିଲକୁଲ ବି ଲାଗିବନି ଏବଂ ଚିପଚିପିଆ ମଧ୍ୟ ବିଲକୁଲ ବି ନୁହେଁ। ତ ଚାଲନ୍ତୁ ଦେଖିନେବା ଆଜିର କୁଡ଼ୁମୁଡ଼ିଆ ଆରିସା ପିଠା। ଆରିସା ପିଠା ବନେଇବା ପାଇଁ 2 ଅଞ୍ଜୁଳ ମାପର ଅରୁଆ ଚାଉଳ ମୁଁ ନେଇଛି। ତାକୁ ଭଲସେ ନା ଧୋଇ ନେଇ କିଛି ସମୟ ପାଇଁ ତାକୁ ଶୁଖିବାକୁ ରଖିଥିଲି। ଏବେ ଚାଉଳରେ ପାଣି ଶୁଖିଯାଇଛି, ହାଲକା ଓଦାଳିଆ ଅଛି। ଏହି ଓଦାଳିଆ ଚାଉଳକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା। ଓଦାଳିଆ ଚାଉଳର ଚୁନା ଭଲସେ ବନିଥାଏ। ଏବେ ଦେଖନ୍ତୁ, ଚାଉଳର ଚୁନା ହେଇଗଲା। ତାକୁ ବିଲକୁଲ ମୁଁ ଚଲାଉ ନାହିଁ, ଡାଇରେକ୍ଟ ମୁଁ ସେମିତି ନେଉଛି। ସେଥିପାଇଁ ପିଠା ଆମର କୁଡ଼ୁମୁଡ଼ିଆ ବନିବ। କିଛି ଗୁଡ଼ ମୁଁ ନେଉଛି ଏବଂ ଗୋଟିଏ କଟୁରୀ କୋରା ହେଇଥିବା ନଡ଼ିଆ ନେଉଛି। କିଛି ବାଦାମ ମୁଁ ନେଉଛି, ଭଜା ବାଦାମ ଚୋପା ଛଡ଼େଇକି ନେଇଛି ମୁଁ। ଏବଂ କିଛି ମୁଁ ଏଠି ତିଳ ନେଇ ନେଉଛି, ଧଳା ତିଳ ମୁଁ ନେଇ ନେଉଛି ଗୋଟେ ପ୍ୟାକେଟ୍ର। ଚାଲନ୍ତୁ, ଏବେ କଢ଼େଇ ଗରମ ଅଛି। ଏବେ ଆମେ ରଖିଥିବା ଗୁଡ଼କୁ ଆଡ଼୍ କରିନେବା। ଆରିସା ପିଠା ଉଭୟ ଲିକ୍ୱିଡ଼ ଗୁଡ଼ ଏବଂ ଶୁଖା ଗୁଡ଼ରେ ବନିଥାଏ। ମୋ ପାଖରେ ଶୁଖା ଗୁଡ଼ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଶୁଖା ଗୁଡ଼ରେ ବନାଉଛି। ଗୁଡ଼ରେ ଆମେ କିଛି ପାଣି ଦେଇଦେବା ଏବଂ ତାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବାକୁ ରଖିବା। ଏବେ ଗୁଡ଼ ଆମର ଫୁଟିଗଲାଣି, ଉପରକୁ ଫେଣ ଟାଇପ୍ର ହେଇସାରିଲାଣି। ତାକୁ ବାରମ୍ବାର ଗୋଳେଇ ନେବା। ଏବେ ଦେଖନ୍ତୁ, ଚେକ୍ କରିନେବା ତା'ର ପାଗ ଭଲସେ ବନିଛି ନା ନାହିଁ। କଟୁରୀରେ ଅଳ୍ପ ପାଣି ନେଇ ଆମେ ତା ଦେହରେ ଗୁଡ଼କୁ ପକାଇ ନେବା ଏବଂ ଚେକ୍ କରିନେବା ତା'ର ପାଗ ବନିଛି ନା ନାହିଁ। ଦେଖନ୍ତୁ, ଏବେ ପାଗ ଆମର ବନି ନାହିଁ। ଆଉ କିଛି ସମୟ ପାଇଁ ଗୁଡ଼କୁ ଆମେ ଫୁଟାଇ ନେବା। ଏବେ ଚାଲନ୍ତୁ, ସେକେଣ୍ଡ ଟାଇମ୍ ପାଇଁ ଆମେ ଚେକ୍ କରିନେବା। ଏବେ ଦେଖନ୍ତୁ, ପାଗ ଆମର ଅଠାଳିଆ ହେଇଗଲାନି। ଏବେ ଆଉ ବେଶୀ ଡେରି ନକରି ଆମେ ରଖିଥିବା ଚାଉଳ ଚୁନାକୁ ତା ଦେହରେ ଏଡ଼୍ କରିନେବା। ସବୁଯାକ ଚାଉଳ ଚୁନାକୁ ଏଡ଼୍ ନକରି ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ଏଡ଼୍ କରିନେବା ଏବଂ ବାରମ୍ବାର ଚଟୁ ସାହାଯ୍ୟରେ ତାକୁ ଫେଣ୍ଟି ନେବା। ଯେତିକି ଚାଉଳ ଆମର ଲାଗିବ, ସେତିକି ଆମେ ଦେଇଦେବା। ଏବେ ଚାଲନ୍ତୁ, କିଛି ସମୟ ତାକୁ ଫେଣ୍ଟିଲା ପରେ ରଖିଥିବା ନଡ଼ିଆ କୋରା ଦେଇଦେବା ଏବଂ ଭଜା ବାଦାମ ମଧ୍ୟ ଦେଇଦେବା। ରଖିଥିବା ତିଳକୁ ମଧ୍ୟ ଏଡ଼୍ କରିନେବା। ତିଳ ଏଠି ମୁଁ ସବୁଯାକ ଦେଉନି, ଅଳ୍ପ ଦେଉଛି। ଆପଣମାନଙ୍କୁ ତିଳ ଯଦି ଅଧିକ ପସନ୍ଦ, ତ ଅଧିକ ମଧ୍ୟ ଦେଇପାରିବେ। ଏବେ ସବୁଯାକ ଆମେ ଗୋଳେଇ ନେବା ଭଲସେ ଜନ୍ତୁଳିକୁ। ଲାଗୁଛି ଅଳ୍ପ ଆମର ଚୁନା ମଧ୍ୟ ଲାଗିବ। ଏବେ ଚାଲନ୍ତୁ, ଆଉ କିଛି ଚୁନା ତାକୁ ଦେଇ ଭଲସେ ଗୋଳେଇ ନେବା। ଏବେ ମଧ୍ୟ ଲିକ୍ୱିଡ଼ ଟାଇପ୍ର ଅଛି। ଆଉ ଟିକେ ଗାଢ଼ା କରିବା ପାଇଁ ଅଳ୍ପ କିଛି ଆମେ ଚୁନା ଦେଇଦେଲେ। ଏବେ ଆମର ବନିଯାଇଛି ପରଫେକ୍ଟ ଭାବରେ। ତାକୁ ଅଳ୍ପ କି ଚେକ୍ କରିନେବା। ଏବେ ଦେଖନ୍ତୁ, ଜନ୍ତୁଳି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଏବଂ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ରଖିନେବା। କିଛି ସମୟ ଥଣ୍ଡା ହେଇଗଲା ପରେ ଏବେ ତା'ର ପିଠା ଆମେ ବନେଇ ନେବା। ଦେଖନ୍ତୁ, ଅଳ୍ପ କିଛି ଗୋଳି ନେଇ ତାକୁ ହାତ ସାହାଯ୍ୟରେ ଏମିତି ଗୋଳି କରିନେଇ ପିଠାର ସେପ୍ ଦେଇଦେଲେ। ଅଳ୍ପ ଯଦି ଟାଣୁଆ ହେଇଛି, ତେବେ ଅଳ୍ପ କିଛି ତେଲ ହାତ ଆମେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ପିଠା ବନେଇ ନେଇଛି। ଏବେ ଚାଲନ୍ତୁ, ତାକୁ ଆମେ ଛାଣି ନେବା। କଢ଼େଇରେ ତେଲ ଗରମ ଅଛି। ଚେକ୍ କରିବା ପାଇଁ ଆମେ ଛୋଟ ଦାନାଟିଏ ତେଲରେ ପକାଇଲେ। ଏପଟ ସେପଟ କଲା ପରେ ସେ ମଧ୍ୟ ହେଇଗଲାନି, କଲର୍ ମଧ୍ୟ ଲାଲି ହେଇଗଲାନି। ଏବେ ରଖିଥିବା ପିଠାକୁ ଆମେ ଆଡ଼୍ କରିନେବା। ପ୍ରଥମେ ଚାରୋଟି ପିଠା ମୁଁ ଫ୍ରାଏ କରିନେଉଛି। କିଛି ସମୟ ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଓଲଟାଇ ନେବା। ଏପଟେ ରଙ୍ଗ ହେଇ ଆସିଲାନି। ଏବେ କିଛି ସମୟ ପରେ ଦେଖନ୍ତୁ, ଦୁଇ ପଟ ଲାଲି ହେଇ ଆସିଲାନି। କେତେ ସୁନ୍ଦର ପିଠା ଆମର ବନିଯାଇଛି। ତାକୁ କଢ଼େଇରୁ କାଢ଼ି ନେବା। ଏତିକି ଆମର ପିଠା ବନିଯାଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଗୋଟିଏ ଆପଣଙ୍କୁ ଦେଖାଉଛି, କେତେ କ୍ରିସ୍ପି ହେଇଛି ଆମର, ଭିତରୁ କେତେ ମୁଡ଼ମୁଡ଼ିଆ ହେଇଛି। ବିଲକୁଲ ବି ଚିପା ଚିପା ତେଲ ଲାଗିନାହିଁ। ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ କୁଡ଼ୁମୁଡ଼ିଆ ଆରିସା ପିଠା। ଭିଡ଼ିଓକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।